ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ କୋଭିଡ୍ ମହାମାରୀ ସହ ଲଢିବା ପାଇଁ ଟିକା ଯୋଗାଇ ଦେବା ପାଇଁ ଆମେରିକା ସହଯୋଗର ହାତ ବଢାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କମଲା ହାରିସ୍ଙ୍କ ସହ ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରବାସୀ ଭାରତୀୟମାନଙ୍କର ଭାରତକୁ ସହଯୋଗକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି ଆମେରିକାର ଉପରାଷ୍ଟ୍ରପତିଙ୍କ ସହ ଭ୍ୟାକ୍ସିନ୍ ସହଯୋଗ ସହିତ କୋଭିଡ୍ ପରବର୍ତ୍ତୀ ପରିସ୍ଥିତିରେ ବିଶ୍ୱର ସ୍ୱାସ୍ଥ୍ୟ ତଥା ଆର୍ଥିକ ପୁନରୁଦ୍ଧାର ପାଇଁ ଉଭୟ ଦେଶ ମିଳିତ ଭାବେ କାମ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଯାଇ ଦେଶରେ କୋଭିଡ୍ ପ୍ରତିଷେଧକ ଟିକା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଆଣିବାର ବ୍ୟବସ୍ଥା କରିଛନ୍ତି। କୋଭିଡ୍ର ପ୍ରଥମ ପର୍ଯ୍ୟାୟରେ ଭାରତ ଆମେରିକାର ଖରାପ ସମୟରେ ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଯୋଗାଇ ଦେଇଥିବାରୁ ବାଇଡେନ୍ ପ୍ରଶାସନ ଭାରତକୁ ବିପଦର ବନ୍ଧୁ ବୋଲି ବିଚାର କରୁଥିବା ଆମେରିକାର ଅଧିକାରୀମାନେ ପ୍ରକାଶ କରିଥିଲେ। ଟିକା ତିଆରି ପାଇଁ କଞ୍ଚାମାଲ ସମେତ ଆମେରିକାରୁ ଭାରତକୁ ଟିକା ଯୋଗାଣ ଆମ ଦେଶକୁ କୋଭିଡ୍ ବିରୁଦ୍ଧ ଲଢ଼େଇରେ ବେଶ୍ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।